ନମସ୍କାର ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସାଙ୍ଗରେ ଗୋଟିଏ ନୂଆ ଓ ଡିଫରେଣ୍ଟ ଟାଇପ୍ର ରେସିପି ସେୟାର କରିବି, ଯାହାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କିପରି ହୋଇଛି ମୋତେ କମେଣ୍ଟ ନିଶ୍ଚିତ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସେଥିରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ। ଚାଲନ୍ତୁ ଏବେ ଯିବା ପ୍ରସ୍ତୁତ କରିବା ଆମର କାଙ୍କଡ଼ ଆଳୁ କଷା। ସେଥିପାଇଁ ମୁଁ ଏଠି 500 ଗ୍ରାମର କାଙ୍କଡ଼ ନେଇଛି, ଆଉ ଭଲ ଭାବରେ ମୁଁ ଆକୁ କାଙ୍କଡ଼କୁ ଧୋଇ ନେଇଛି, ଆଉ ଭଲ ଚୋପା ଛଡ଼େଇକି ଆକୁ କାଟି ନେବି। ଏଠି କଷି କଷି କାଙ୍କଡ଼ ନେବା ଦ୍ୱାରା ତରକାରୀର ଭଲ ଟେଷ୍ଟ ଆସିଥାଏ, ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତାପରେ ଏହି କାଙ୍କଡ଼କୁ ମୁଁ ସବୁ ଭଲ ଭାବରେ ଚୋପା ଛଡ଼େଇକି ଗୋଟି ଗୋଟି କରି କାଟିକି ଧୋଇ ନେଇଯାଇଛି, ଆଉ କିଛି ଆଳୁକୁ ମୁଁ ଏଠି 2 ଆଳୁ ନେଇଛି, 2 ଆଳୁକୁ ଚୋପା ଛଡ଼େଇକି କାଟି ନେଇଯାଇଛି। ଏବେ ଯିବେ ଆମେ ମସଲା ପ୍ରସ୍ତୁତ କରିବା, ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ପିଆଜ ଆଉ କିଛି ରସୁଣ ଅଦାକୁ ଏଠି ମୁଁ ନେଇଛି ଚୋପା ଛଡ଼େଇକି, ତାକୁ ଭଲ ଭାବରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ଏଠି ଭଲ ଭାବରେ ପେଷ୍ଟ କରିନେବି, ଫାଇନ୍ ପେଷ୍ଟ କରିନେବି। ଦେଖନ୍ତୁ ମୁଁ ଏଠି ଭଲ ଭାବରେ ଫାଇନ୍ ପେଷ୍ଟ କରିନେଇଛି ଅଦା ରସୁଣ ପିଆଜକୁ, ଏଠି ଭଲ ଭାବରେ ବାଟି ନେଇଯାଇଛି। ଆଉ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଏଠି ଲମ୍ବା ଲମ୍ବା ପିସ୍ରେ କାଟିଛି, ଆଉ ଗୋଟିଏ ଟମାଟୋକୁ ମୁଁ ଏଠି ଲମ୍ବା ଲମ୍ବା ପିସ୍ରେ କାଟିକି ନେଇଯାଇଛି। ମୁଁ ଏଠି ମସଲାରେ ଆଡ଼୍ କରୁଛି କିଛି ସୋରିଷ ତେଲ, ହଳଦୀ ଗୁଣ୍ଡ, ଆଉ ଲଙ୍କା ଗୁଣ୍ଡ, କରି ମସଲା, ଜିରା ଗୁଣ୍ଡ, ଆଉ ଧନିଆ ଗୁଣ୍ଡ, ଆଉ ଲୁଣ। ସ୍ୱାଦ ଅନୁସାରେ ଲୁଣ ମୁଁ ଏଠି ନେଇଛି, ଆପଣମାନେ ଚାହିଁଲେ ଏଥିରେ ଆଉ କିଛି ମସଲା ବି ଆଡ଼୍ କରିପାରିବେ। ତାପରେ ମୁଁ ଏଠି ଗୋଟା ମସଲାରେ ନେଇଛି 2 ତେଜପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଆଉ କିଛି ଜିରା। ତାପରେ ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଆମର କାଙ୍କଡ଼ ଆଳୁ କଷା। କଡ଼େଇ ଏଠି ଭଲ ଭାବରେ ଗରମ ହୋଇଯାଇଛି, ଆଉ ମୁଁ ଏଠି ରଖିଥିବା ତେଲ ଏଠିକି ଅଧେ ତେଲ ଏଥିରେ ମୁଁ କଡ଼େଇ ଧୀରେ ଦେଉଛି, ଆଉ ସେଥିରେ ମୁଁ ଏଠି କାଙ୍କଡ଼ ସବୁକୁ ଭଲ ଭାବରେ ଭାଜିନେବି। କାଙ୍କଡ଼କୁ ମୁଁ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବି। କାଙ୍କଡ଼କୁ ମୁଁ କିଛି ସମୟ ଗୋଳେଇଲା ପରେ ସେଥିରେ ମୁଁ ଏଥିରେ 1/2 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବି, ଆଉ ମୁଁ ଏଠି 1/2 ଚାମଚ ଲୁଣ ଆଡ଼୍ କରିବି। ଲୁଣ ହଳଦୀ ଦେଇକି କାଙ୍କଡ଼କୁ ମୁଁ ଏଠି ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। କାଙ୍କଡ଼କୁ ଲୁଣ ହଳଦୀ ଦେଇକି ଭାଜିବା ଦ୍ୱାରା କାଙ୍କଡ଼ର ବହୁତ ଭଲ ଟେଷ୍ଟ ଆସିଥାଏ ତରକାରୀରେ ଖାଇବା ବେଳେ। ଦେଖନ୍ତୁ ଏଠି କାଙ୍କଡ଼ ଆମର ପୁରା 50% ଭାଜି ହୋଇଯାଇଛି। ଏଥିରେ ମୁଁ କାଟିକି ରଖିଥିବା ଆଳୁକୁ ଏଥିରେ ମାଡ଼ କରି ନେଉଛି, ଆଉ କାଙ୍କଡ଼ ଆଳୁକୁ ସବୁ ଭଲ ଭାବରେ ଏଠି ଭାଜି ନେବି। ଆକୁ ବେଶୀ ଭାଜିବେନି, ହାଲକା କରିକି ଭାଜିବେ। ଦେଖନ୍ତୁ ଆମର ଭଲ ଭାବରେ ଏଠି ଭାଜି ହୋଇଗଲାଣି, ହାଲକା ହାଲକା ଭାବରେ ଭାଜି ହୋଇଗଲାଣି, ଆଉ ମୁଁ ଗୋଟେ ପ୍ଲେଟ୍କୁ ଏବେ ସବୁ ଯାକ କାଢ଼ି ନେବି। ଅବଶିଷ୍ଟ ରଖିଥିବା ତେଲକୁ ଏଥିରେ କଡ଼େଇ ଦେହରେ ମୁଁ ଆଡ଼୍ କରୁଛି, ଆଉ କିଛି ସମୟ ପାଇଁ କଡ଼େଇ ତେଲକୁ ମୁଁ ଏଠି ଗରମ ହେବାକୁ ଦେବି। ତେଲ ଗରମ ହୋଇଗଲା ପରେ ଏଥିରେ ଆଗରୁ ରଖିଥିବା ଗୋଟା ମସଲାକୁ ଏଥିରେ ମୁଁ ଆଡ଼୍ କରୁଛି। ଗୋଟା ମସଲା ଏଠି ଭଲ ଭାବରେ ଫୁଟିଗଲା ପରେ ଏଥିରେ ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରୁଛି। ପିଆଜକୁ ଏଠି ଭଲ ଭାବରେ ମାନେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜିବି। ପିଆଜ ଭଲ ଭାବରେ ଭାଜି ହୋଇଗଲା ପରେ ଏଥିରେ ମୁଁ ଅଦା ରସୁଣ ପିଆଜର ପେଷ୍ଟ ଆଡ଼୍ କରିବି। ଦେଖନ୍ତୁ ଆମର ପିଆଜ ପୁରା ଭଲ ଭାବରେ ଭାଜି ହୋଇଗଲାଣି, ଏଥିରେ ମୁଁ ଅଦା ରସୁଣ ପିଆଜର ପେଷ୍ଟକୁ ଆଡ଼୍ କରୁଛି। ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ, ଅଦା ରସୁଣ ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ଆକୁ ଭଲ ଭାବରେ ଜାରିବି। ମସଲା ଆମର ଏବେ ଭଲ ଭାବରେ ଜାରି ହୋଇଗଲାଣି ବା କଷି ହୋଇଗଲାଣି, ଏଥିରେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରୁଛି। ଯେଉଁ ପ୍ଲେଟ୍ରେ ମୁଁ ମସଲା ରଖିଥିଲି ସେଇ ପ୍ଲେଟ୍ରେ ମୁଁ ଏଠି କିଛି ଟୋପାଏ ନାକୁରୁ ପାଣି ଆଡ଼୍ କଲି, ଆଉ ତାପରେ ମୁଁ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରୁଛି, 1 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି, ଆଉ ମୁଁ ଏଠି 1 ଚାମଚ ମୁଁ ଏଠି ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଲଙ୍କା ଗୁଣ୍ଡ ଆଡ଼୍ କରିବା ପରେ ଏଥିକୁ ଭଲ ଭାବରେ ଆଉ ଟିକେ କଷିବି। ମସଲାକୁ ଯେତେ କଷିବେ ସେତେ ଭଲ ଲାଗିଥାଏ, ଟେଷ୍ଟ ତରକାରୀର ଟେଷ୍ଟ ବଢ଼ିଥାଏ। ଦେଖନ୍ତୁ ଏଠି 1 ଚାମଚ ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିଛି, ଆପଣମାନଙ୍କୁ ଦେଖାଇବା ପାଇଁ ଭୁଲି ଯାଇଛି।
ଦେଖନ୍ତୁ କାଶ୍ମୀର ଲଙ୍କା ଗୁଣ୍ଡ ପକାଇବା ଦ୍ୱାରା ବହୁତ କଲର୍ ଆମର କେତେ ସୁନ୍ଦର ଭାବରେ ହେଇଛି। ତାପରେ ମୁଁ ଏଥିରେ କିଛି ଶୁଖା ମସଲା ଆଡ଼୍ କରୁଛି, ଯାହାକି ଜିରା ଗୁଣ୍ଡ ଆଡ଼୍ କଲି ଆଉ ଧନିଆ ଗୁଣ୍ଡ ଆଡ଼୍ କଲି। ତାପରେ ମୁଁ ଏଠି କରି ମସଲାଟା ଆଡ଼୍ କଲି। କରି ମସଲା ଆଡ଼୍ କଲା ପରେ ଏଥିରେ ମୁଁ ଅଳ୍ପ ଟିକିଏ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇବି। ତାକୁ ଭଲ ଭାବରେ ଏମିତି ଗୋଳେଇ ଗୋଳେଇକି ମସଲାକୁ ପ୍ରସ୍ତୁତ କରିବି। ଆପଣମାନେ କମ୍ ତେଲ ମସଲାର ତରକାରୀ ଯଦି ପସନ୍ଦ କରୁଥାନ୍ତି ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତାପରେ ମୁଁ ଏଠି ଦେଖନ୍ତୁ ମସଲା ଆମର ଏବେ ଚାରିପଟରୁ ମାନେ ତେଲ ଉଠିଗଲାଣି, ଏବେ ମସଲା ଆମର ପ୍ରସ୍ତୁତ ହୋଇଗଲାଣି। ଏଥିରେ ମୁଁ କାଟିକି ରଖିଥିବା ଟମାଟରକୁ ଏଥିରେ ମୁଁ ଆଡ଼୍ କରୁଛି ଆଉ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଆଡ଼୍ କରୁଛି। ଆପଣ ଯଦି ଚାହାନ୍ତି ଏଇଭଳି କମ୍ ମସଲାର ତରକାରୀ ଦେଖିବା ପାଇଁ କି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଦେଖନ୍ତୁ ଆମର ମସଲା ଏବେ ଭଲ ଭାବରେ ପୁରା କଷି ହୋଇଯାଇଛି। ତାପରେ ଏଥିରେ ମୁଁ ଭାଜିକି ରଖିଥିବା କାଙ୍କଡ଼ ଆଳୁକୁ ଏଥିରେ ମୁଁ ଆଡ଼୍ କରୁଛି ଆଉ କାଙ୍କଡ଼ ଆଳୁକୁ ମସଲା ଦେହରେ ଏଠି 2-3 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଗୋଳେଇବି। ଆଉ ମସଲା ଆଳୁକୁ ଆଉ କାଙ୍କଡ଼କୁ ଭଲ ଭାବରେ ଗୋଳେଇବା ଦ୍ୱାରା ତରକାରୀର ଭଲ ଟେଷ୍ଟ ଆସିଥାଏ। ଆଉ ଦେଖନ୍ତୁ ଏଠି ଭଲ ଭାବରେ ଆମର ତରକାରୀ କଷା ହୋଇଗଲାଣି ଆଉ ମସଲା ଦେହରେ ଆଳୁ କାଙ୍କଡ଼କୁ ଭଲ ଭାବରେ ମିକ୍ସ ହୋଇଯାଇଛି। ଏଥିରେ ମୁଁ 1 ଗ୍ଲାସ୍ ପାଣି ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଅଧିକା ପାଣି ଆଡ଼୍ କରିପାରିବେ। ଏ ତରକାରୀରେ ଅଧିକା ଝୋଳ ରହିଲେ ଭଲ ଲାଗିନଥାଏ ଖାଇବା ପାଇଁ। ପୁଣି 10 ମିନିଟ୍ ପାଇଁ ଏହାକୁ ମୁଁ ଘୋଡ଼େଇ ନେଉଛି ଆଉ 10 ମିନିଟ୍ ପରେ ଦେଖନ୍ତୁ ମୁଁ ଏଠି ଚେକ୍ କରୁଛି ଆମର କାଙ୍କଡ଼ ଆଉ ଆଳୁ ଭଲ ଭାବରେ ତ ଭାଜି ହୋଇଯାଇଥିଲା, ତେଣୁ ମୁଁ 10 ମିନିଟ୍ ପାଇଁ ଏଠି ମୁଁ 1 ଗ୍ଲାସ୍ ପାଣି ଦେଇକି କଭର୍ କରିନେଇଥିଲି ଆଉ 10 ମିନିଟ୍ ପରେ ଏହାକୁ ମୁଁ କାଢ଼ିକି ଚେକ୍ କରୁଛି। ଦେଖନ୍ତୁ ଆମର କେତେ ଆଳୁ ମଧ୍ୟ ସିଝି ଯାଇଛି ଆଉ ତରକାରୀ ଏତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଆଉ ତରକାରୀର ବାସ୍ନା ବି ବଢ଼ିଆ ଆସୁଛି ଆଉ ସେଥିରେ କିଛି ମୁଁ ଧନିଆ ପତ୍ର ଏଥିରେ ମୁଁ ଆଡ଼୍ କଲି। ଆପଣମାନେ ଏହିପରି ଭାବରେ ତରକାରୀଟାକୁ ପ୍ରସ୍ତୁତ କରନ୍ତୁ, କାଙ୍କଡ଼ ଆଳୁ କଷା, ଆଉ ଘରେ ଖାଆନ୍ତୁ, ମୋତେ କମେଣ୍ଟ ନିଶ୍ଚିତ କରିବେ। ଆଉ ଏହି କଷା ଗରମ ଗରମ କାଙ୍କଡ଼ ଆଳୁ କଷାକୁ ଆପଣ ରୁଟି ପରଟା ପୁରୀ ଆଉ ଭାତ ସାଙ୍ଗରେ ବି ଖାଇପାରିବେ। ଆପଣମାନେ ଆଉ କେଉଁ ରେସିପି ଦେଖିବା ପାଇଁ ପସନ୍ଦ କରିବେ ତାହେଲେ ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଥ୍ୟାଙ୍କ ୟୁ।